କାଲି ସାଙ୍ଗମାନଙ୍କ ସହିତ ଆସିକିରି ଏଠି ଭୋଜି କରିକିରି ସେଠି ଗାଧେଇବାକୁ ଯାଇଥିଲେ, ଦୁଇ ଭାଇ ଯାକ ଯାଇଥିଲେ, କିନ୍ତୁ ଘରୁ ମିଛ କଥା କହିଛନ୍ତି। ମୋ ସ୍ତ୍ରୀ କି କହିଲା ଆମେ ଯାଉଛୁ ଖଣ୍ଡଗିରି। ମିଡ଼ିଆ ଭାଇ ମୋର କି ଛାତି ଫାଟି ଯାଉଛି, କାଲି କହିଲେ କି ଖଣ୍ଡଗିରି ଯାଉଛି। ତାପରେ ମୁଁ ଭାବିଲି ପିଲା ତ ଖଣ୍ଡଗିରି ଯାଇଛନ୍ତି, ହଉ ମୁଁ ସେଇପଟେ ଯିବି ଦେଖା କରିଦେବି। ସେଇପଟେ ମୋର ଯିବାର ଥିଲା ଏମ୍ସ ହସ୍ପିଟାଲ ଆଡ଼େ। ତାପରେ ମୁଁ ସେଠୁ ସିଓର ହେଇଗଲି ଖଣ୍ଡଗିରି ପିଲା ଯାଇଛନ୍ତି। ସେ ଭିତରୁ ଗୋଟେ ଝିଅ ଛୁଆକୁ ମୁଁ ଫୋନ୍ କଲି, ଯେତେବେଳେ ବର୍ଷା ହେଇଥିଲା 2:15 ସମୟରେ ଫୋନ୍ କଲି। ସେ ଝିଅ କହିଲା ହଁ ଖାଇବା ହେଇଗଲାଣି, ଆମେ ଯାଉଛୁ ଖାଇକି ବର୍ଷା ସରିଲେ। ମୁଁ କହିଲି ହଉ, ଆଉ ଲୋକେସନ୍ ମୋତେ କହିଲାନି କି କେଉଁଠି ଅଛନ୍ତି ବୋଲି, ମୁଁ ତ ଜାଣିଛି ଖଣ୍ଡଗିରି ଯାଇ କହିକି ଯାଇଛନ୍ତି ପୁଅ ବୋଲି। ତାପରେ ମୁଁ କହିଲି ହଉ ଆରାମରେ ଝିଅ ଖାଇକି ସବୁ ପଳେଇ ଆସ, ଧୀରେ ଧୀରେ ଆସିବ ଗାଡ଼ିରେ। ଏତିକି କଥା ତା 15 ମିନିଟ୍ ଠିକ୍। ଆଉ ଗୋଟେ ଝିଅ ମୋତେ ଫୋନ୍ କରିକି କହୁଛି ଅଙ୍କଲ କେଉଁଠି ଅଛ, ଦେବୀଦାରକୁ ଆସ, ତମ ପୁଅ ବୁଡ଼ି ଗଲାଣି, ମୋ ଛାତି ଫାଟିଗଲା ଭାଇ, ସେ ବର୍ଷାରେ କେମିତି ଆସିବି। ପୁଣି ସେ ଧୈର୍ଯ୍ୟ ଧରିକି ମୋ ବୁଲେଟ୍ରେ ପୁଣି ଆସିଲି, ମୋ ସ୍ତ୍ରୀ ସେ ମୋ ସାଙ୍ଗରେ ଥିଲା। ଆସିଲା ପରେ ତାପରେ ଘଟଣା ତ ଏମିତି ସବୁ ଚାଲିଛି। ଦି ମାସ ପାଇଁ ଘର ଛାଡି ଯାଇଥିଲେ ଯେ ଆସିଲା ବେଳକୁ ଘର ସାରା ଉଇ ଚନ୍ଦା ପିମ୍ପୁଡି ମଶା ମାଛି, କିନ୍ତୁ ଥ୍ୟାଙ୍କ୍ସ ଟୁ ଅମରନାଥ ପେଷ୍ଟ କଣ୍ଟ୍ରୋଲ କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ। ଆଜ୍ଞା ହଁ, ଉଇ ଚନ୍ଦା ପିମ୍ପୁଡି ମଶା ମାଛିଙ୍କୁ ମାଡି ଆସିଲା ଡର, ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ। ଆମର ଅମରନାଥ ପେଷ୍ଟ କଣ୍ଟ୍ରୋଲ, କଲ୍ 9337333999।